ରାଜ୍ୟରେ ମେଟ୍ରିକ୍ ଏକ୍ଜାମ୍ ଦେଇଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ବଡ଼ ଖୁସି ଖବର। ଆଜିଠାରୁ ମିଳିବ ମେଟ୍ରିକ୍ ସାର୍ଟିଫିକେଟ। ତ୍ରୁଟି ଥିଲେ ଜୁଲାଇ 5-14 ମଧ୍ୟରେ କରିପାରିବେ ସଂଶୋଧନ ପ୍ରକ୍ରିୟା। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। ଯଦି ଆପଣ ଏଥର ମଧ୍ୟ ମେଟ୍ରିକ୍ ଏକ୍ଜାମ୍ ଦେଇଛନ୍ତି ଆଉ ମଧ୍ୟ ପାସ୍ କରିଛନ୍ତି ତେବେ ଆପଣଙ୍କୁ ମଧ୍ୟ ମିଳିପାରିବ ସାର୍ଟିଫିକେଟ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ପକ୍ଷରୁ ଆଜିଠାରୁ ରାଜ୍ୟରେ ଚଳିତ ବର୍ଷ 10ମ ଶ୍ରେଣୀ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କୁ ମେଟ୍ରିକ୍ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସମସ୍ତ ଜିଲ୍ଲାରେ ବୋର୍ଡ ପକ୍ଷରୁ ଗୋଟିଏ ଲେଖାଏଁ ସେଣ୍ଟର କରାଯାଇଛି। 24 ତାରିଖ ଏବଂ 25 ତାରିଖ ଦୁଇ ଦିନ ମଧ୍ୟରେ ସ୍କୁଲଗୁଡ଼ିକର ପ୍ରଧାନ ଶିକ୍ଷକମାନେ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ ନେଇପାରିବେ। ଜିଲ୍ଲା ଶିକ୍ଷା ଅଧିକାରୀ ଅର୍ଥାତ୍ DO ମାନଙ୍କୁ ଏହି କାର୍ଯ୍ୟର ତଦାରଖ କରିବାକୁ ବୋର୍ଡ ପକ୍ଷରୁ କୁହାଯାଇଛି। ଯଦି ସାର୍ଟିଫିକେଟ୍ରେ କୌଣସି ତ୍ରୁଟି ଥାଏ ତାହେଲେ ଏହାକୁ ସଂଶୋଧନ କରାଯାଇପାରିବ। ତେବେ ଆସନ୍ତା ଜୁଲାଇ 5-14 ତାରିଖ ମଧ୍ୟରେ ବୋର୍ଡ ଦ୍ୱାରା ସଂଶୋଧନ ପ୍ରକ୍ରିୟା କରାଯିବ। ସ୍କୁଲ କର୍ତ୍ତୃପକ୍ଷ ବୋର୍ଡର ମୁଖ୍ୟ କାର୍ଯ୍ୟାଳୟରେ ଆବଶ୍ୟକ କାଗଜପତ୍ର ଏବଂ ଦେୟ ଦାଖଲ କରି ସଂଶୋଧିତ ପ୍ରମାଣପତ୍ର ପାଇପାରିବେ ବୋଲି ସୂଚନା ମିଳିଛି। ତେବେ ଯଦି ଆପଣଙ୍କ ସାର୍ଟିଫିକେଟ୍ରେ ମଧ୍ୟ କୌଣସି ଭୁଲ ଥାଏ ତାହେଲେ ଜୁଲାଇ 5-14 ତାରିଖ ମଧ୍ୟରେ ଏହାକୁ ସ୍କୁଲ ଜରିଆରୁ ଆବେଦନ କରିପାରିବେ। ଏମିତିକି ମେଟ୍ରିକ୍ ଏକ୍ଜାମ୍ ପାସ୍ କରିଥିଲେ ଆପଣମାନେ ମଧ୍ୟ ଏବେ ସାର୍ଟିଫିକେଟ୍ ମିଳିପାରିବ, ଯାହା ଆପଣଙ୍କ ସ୍କୁଲରୁ ସାକ୍ଷାତ କରି ନେଇପାରିବେ।